ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ହସ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର 6 ନମ୍ବର ପାଠ ହାତୀ ମାନିଲା ଏଣ୍ଡୁଅ କଥା ପଢ଼ିବା। ଆଚ୍ଛା ପିଲାମାନେ, ମୁଁ ପାଠକୁ ଯିବା ପୂର୍ବରୁ ମୁଁ ତୁମକୁ କେତୋଟି ଚିତ୍ର ଦେଖାଇବି, ତୁମେମାନେ ତାର ନାଁ କହିବ। ଆଚ୍ଛା ପିଲାମାନେ, ଦେଖ, ଏ କାହାର ଚିତ୍ର? ହଁ, ଏ ହେଉଛି ଗୋଟିଏ ହାତୀର ଚିତ୍ର। ହାତୀ ଯିଏକି ଜଙ୍ଗଲର ସବୁଠାରୁ ବିରାଟ ଜୀବ ଅଟେ। ଦ୍ୱିତୀୟ ଚିତ୍ର ଦେଖ। ଆଚ୍ଛା ପିଲାମାନେ, ଏ କାହାର ଚିତ୍ର? ହଁ, ଏ ହେଉଛି ଗୋଟିଏ ଏଣ୍ଡୁଅର ଚିତ୍ର। ଏଣ୍ଡୁଅ କହିଲେ କ'ଣ ବୁଝୁଛ? ଆମ ଗାଉଁଲି ଭାଷାରେ ତାକୁ ଆମେ ଟେଣ୍ଟା ବୋଲି କହିଥାଉ। ତ ଆଜି ଆମେ ଏଇ ହାତୀ ଏବଂ ଏଣ୍ଡୁଅକୁ ନେଇ ଲେଖାଥିବା କବିତା ବା ଗୀତ ହାତୀ ମାନିଲା ଏଣ୍ଡୁଅ କଥା ପଢ଼ିବା। ଏଇ କବିତାରେ ଏଣ୍ଡୁଅ କିପରି ହାତୀକୁ ଠିକ୍ ବାଟ ଦେଖାଇଛି, ତାହା ଆଲୋଚନା କରାଯାଇଛି। ଆମେ ଏଇ କବିତାରେ ତାକୁ ବୁଝିବା। ହାତୀ ଏକ ବିରାଟ ଜୀବ ଅଟେ ଏବଂ ଏଣ୍ଡୁଅ ଯିଏକି ଗୋଟିଏ ଛୋଟ ଅଟେ, କିନ୍ତୁ ସେ ଛୋଟ ହୋଇ ମଧ୍ୟ ହାତୀ ଭଳି ଏକ ବିରାଟ ଜୀବକୁ ସେ ବୁଦ୍ଧି ଶିଖେଇଛି, ତାହା ଆମେ ଏଇଥିରେ ଆଲୋଚନା କରିବା। ହାତୀ ତାର ଶୁଣ୍ଢ ସାହାଯ୍ୟରେ ତାର ପ୍ରତ୍ୟେକ କାର୍ଯ୍ୟ କରିଥାଏ। ଯେପରିକି ଆମେ ଆମ ହାତ ସାହାଯ୍ୟରେ ପ୍ରତ୍ୟେକ କାର୍ଯ୍ୟ ଆମର କରିଥାଉ, ତ ଠିକ୍ ସେହିପରି ହାତୀ ତାର ଶୁଣ୍ଢ ସାହାଯ୍ୟରେ ତାର ପ୍ରତ୍ୟେକ କାର୍ଯ୍ୟ କରିଥାଏ। ତ ପ୍ରଥମେ ଆମେ ଏଇ କବିତାଟିକୁ ଗାଇବା, ତୁମେମାନେ ମଧ୍ୟ ଗାଇବ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଲାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳିଗଲା ମାତି। ହାତୀ ଆସୁଥିଲା ଶୁଣ୍ଢ ହଲାଇ। ଏଥିରେ ହାତୀ କିପରି ଆସୁଛି? ହାତୀ ତାର ଶୁଣ୍ଢକୁ ହଲାଇ ହଲାଇ ଆସୁଛି। ଦେଖିଲ ପିଲାମାନେ, ଏ ହେଉଛି ଗୋଟିଏ ହାତୀ ଯିଏକି ତାର ଶୁଣ୍ଢକୁ, ଏ ହେଉଛି ତାର ଶୁଣ୍ଢ, ତ ସେ ଶୁଣ୍ଢକୁ ହଲାଇ ହଲାଇ ଆସୁଛି। ତାପରେ କଣ ହେଇଛି? ହାତୀକୁ ଦେଖି ମେଣ୍ଢା ପଲ ଦେଖି ଗଲେ ପଲାଇ। ହାତୀ ଯେହେତୁ ବିରାଟ ଜୀବ ଅଟେ, ତ ବାକି ଛୋଟ ଜୀବମାନେ ତାକୁ ଭୟ କରନ୍ତି। ତ ସେଠାରେ ମେଣ୍ଢା ପଲ ଥିଲେ। ମେଣ୍ଢା ପଲ ଅର୍ଥାତ୍ ମେଣ୍ଢା ଗୁଡାକ, ପଲ ଅର୍ଥାତ୍ ଦଳ। ଯେପରିକି ତୁମ ଗାଈ ପଲ, ଗାଈ ପଲ ପଡ଼ିଆରେ ଚରୁଛନ୍ତି, ବଗ ପଲ ଆକାଶରେ ଉଡ଼ି ଯାଉଛନ୍ତି, ତ ସେହିପରି ମେଣ୍ଢା ପଲ ବା ମେଣ୍ଢା ଗୁଡାକ। ସେଠାରେ ମେଣ୍ଢା ଗୁଡାକ ଥିଲେ, ତ ସେମାନେ ଭୟରେ ଚାଲିଗଲେ। ମେଣ୍ଢା ପଲ ଦେଖି ଗଲେ ପଲାଇ। ନଈରେ ପଶିଲା ହାତୀ। ଏହାପରେ ହାତୀ କଣ କରିଛି? ସେ ନଈ ପାଣିକୁ ପଶିଲା। ହାତୀମାନେ ପାଣି ଖେଳିବାକୁ ଭଲ ପାଆନ୍ତି, ତ ସେ ନଈ ପାଣିକୁ ପଶିଛି। ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳିଗଲା ମାତି। ସେ ନଈ ପାଣିକୁ ଯାଇଛି ଏବଂ କଣ କରୁଛି? ସେ ତାର ଶୁଣ୍ଢ ସାହାଯ୍ୟରେ ସେ ପିଚିକାରି, ନଈ ପାଣିକୁ ସେ ପିଚିକାରି ମାରୁଛି ଏବଂ ସେଇ ପାଣି ପିଚିକାରି ଖେଳରେ ସେ ମାତି ଯାଇଛି। ଦେଖ ପିଲେ, ଏଇ ଚିତ୍ରରେ ହାତୀ କଣ କରୁଛି? ସେ ତାର ଶୁଣ୍ଢ ସାହାଯ୍ୟରେ ସେ ନଈ ପାଣିକୁ ପିଚିକାରି ମାରୁଛି ଏବଂ ପାଣି ଖେଳୁଛି। ସେ ପାଣି ଖେଳିଗଲା ମାତି। ମାତି ଅର୍ଥାତ୍ ମଜି ଯିବା। ମାତି ମାନେ ପିଲାମାନେ, ତୁମେ ଯେପରିକି ହୋଲି ଖେଳରେ, ହୋଲିରେ ତୁମେ କଣ କର? ତୁମ ପିଚିକାରି ଖେଳ ଖେଳ, ତ ସେଇ ଖେଳରେ ଯେମିତି ତୁମେ ମାତି ଯାଇଥାଅ ବା ମଜି ଯାଇଥାଅ, ମା ଯେତେ ମନା କଲେ ବି ବା କେହି ଯେତେ ମନା କଲେ ବି ତୁମେ ମାନି ନଥାଅ, ତ ଭୋକ ଶୋଷ ଯେପରି ଭୁଲି ଯାଇଥାଅ, ଠିକ୍ ସେହିପରି ହାତୀ ମଧ୍ୟ ସେ ପାଣି ଖେଳରେ ମଜି ଯାଇଛି। ମାତି ଅର୍ଥାତ୍ ମଜି ଯିବା। ତ ହାତୀ କଣ କରିଛି? ସେ ନଈ ପାଣିକୁ ପଶି ଯାଇଛି ଏବଂ ସେ ପାଣି ଖେଳରେ ମଜି ଯାଇଛି। ଦେଖ ପିଲାମାନେ, ଏଇ ଚିତ୍ରରେ ତାହା ଦେଖାଯାଉଛି। ସେ ନଈ ପାଣିରେ ସେ ପିଚିକାରି ଖେଲୁଛି। ତାପରେ ଦ୍ୱିତୀୟ ପଦ। ହାତୀର ଖେଲକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ହାତୀର ଖେଲକୁ ଏଣ୍ଡୁଅ ଦେଖି, ହାତୀର ଏଇ ପାଣି ଖେଲକୁ କିଏ ଦେଖୁଛି? ଏଣ୍ଡୁଅ। ଆମ ଗାଉଁଲି ଭାଷାରେ ତାକୁ ଆମେ ଟେଣ୍ଟା କହିଥାଉ। ତ ସେ ଏଣ୍ଡୁଅ ପାଖରେ ଅଛି ଏବଂ ହାତୀର ଏଇ ପାଣି ଖେଲକୁ ସେ ଦେଖୁଛି। କହିଲା ତାହାକୁ ତରାଟି ଆଖି। ତରାଟି ଆଖି ଅର୍ଥାତ୍ ସେ ବଡ଼ ବଡ଼ ଆଖି କରି ହାତୀକୁ କହିଲା ଯେ, କ'ଣ କହିଲା? ଅସନା କରୁଛ ପାଣି, ଅସନା କରୁଛ ପାଣି। ଅସନା କହିଲେ କ'ଣ ବୁଝୁଛ? ଆଚ୍ଛା ପିଲାମାନେ, ବର୍ଷା ଋତୁରେ ନଈ ପାଣି କିପରି ଦେଖାଯାଏ? ହଁ, ମଇଳା ଦେଖାଯାଏ। ଏବଂ ଡ୍ରେନ୍ର ଆସୁଥିବା ପାଣି କିପରି ଦେଖାଯାଏ? ମଇଳା ବା ଗୋଲିଆ ଦେଖାଯାଏ। ତ ଅସନାର ଅର୍ଥ ହେଉଛି ମଇଳା। ତ ଏଣ୍ଡୁଅ କ'ଣ କହୁଛି ହାତୀକୁ ଯେ ତୁମେ ଏଇ ପାଣି, ନଈ ପାଣିକୁ ତୁମେ ଅସନା କରୁଛ ବା ମଇଳା କରୁଛ। ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତୁମେ ଏଇ ନଈର ପାଣି, ନଈ ପାଣିରେ ଖେଳ ଖେଳୁଛ ଏବଂ ନଈ ପାଣିକୁ ତୁମେ ଅସନା କରିଦେଉଛ ବା ମଇଳା କରିଦେଉଛ। ତ ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଜୀବନ ପାଇଁ, ଆମ ସମସ୍ତଙ୍କର ଜୀବନ ହେଉଛି ପାଣି। ପାଣି ନ ପିଇଲେ ଆମେ ବଞ୍ଚିପାରିବା ନାହିଁ। ତ ଆମ ସମସ୍ତଙ୍କର ଜୀବନ, ଆମ ସମସ୍ତଙ୍କର ଜୀବନ ସେଇ ପାଣି ଉପରେ ନିର୍ଭର କରେ। ତ ଆମ ଜୀବନ, ପ୍ରାଣୀମାନଙ୍କର ଜୀବନ ପାଇଁ ତୁମେ ବିପଦ ଡାକି ଆଣୁଛ। ଏଇ ନଈ ପାଣିକୁ ମଇଳା କରି ତୁମେ ଆମ ସମସ୍ତଙ୍କ ପାଇଁ ବିପଦ ଡାକି ଆଣୁଛ ବୋଲି କିଏ କହୁଛି ଏଠାରେ? ଏଠାରେ ଏଣ୍ଡୁଅ ହାତୀକୁ କହୁଛି। ବିପଦ ଅର୍ଥାତ୍ କ'ଣ ଯେ ଆମେ ନଈ ପାଣି ଯଦି ମଇଳା ହେଲା ତ ସେଇ ପାଣିକୁ ପିଇଲେ କ'ଣ ହେବ? ଆମକୁ କାଛୁ କୁଣ୍ଡିଆ ହେବ, ବିଭିନ୍ନ ରୋଗ ହେବ, ଝାଡ଼ା ବାନ୍ତି ହେବ, ଯାହାକି ବିପଦ ଅଟେ। ଆମେ ଏଇ କାଛୁ କୁଣ୍ଡିଆ ରୋଗରେ ଆମେ ପୀଡ଼ିତ ହେବା। ତ ଏଠାରେ ଏଣ୍ଡୁଅ କହୁଛି ଯେ ହେ ହାତୀ, ତୁମେ ନଈ ପାଣିକୁ ମଇଳା କରୁଛ ଏବଂ ଆମ ସମସ୍ତଙ୍କର ଜୀବନ ପାଇଁ ତୁମେ ବିପଦ ଡାକି ଆଣୁଛ, ଜାଣି ଜାଣି ତୁମେ ବିପଦ ଡାକି ଆଣୁଛ ବୋଲି ଏଠାରେ ଏଣ୍ଡୁଅ ହାତୀକୁ କହୁଛି। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ତୁମ ପାଇଁ କାମ, ଡ଼ ଆକାର ଣ୍ଡା ସହିତ ତୁମେ କେତେକ ଅକ୍ଷର ଯୋଡ଼ିବ ଏବଂ ନୂତନ ଶବ୍ଦ ଗଢ଼ିବ। ଏହି ଅକ୍ଷର ଗୁଡ଼ିକୁ ତୁମେ ଯୋଡ଼ିବ ଏବଂ ନୂତନ ଶବ୍ଦ ଗଢ଼ିବ ଏବଂ ପଢ଼ିବ। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ତୁମେମାନେ ମଧ୍ୟ ଏହି ପଦଟିକୁ, ପଢ଼ାଯାଇଥିବା ପଦଟିକୁ ଭଲ ଭାବେ ପଢ଼ିବ। ଆଶା କରୁଛି ତୁମେମାନେ ଠିକ୍ ଭାବେ ବୁଝିପାରିଥିବ। ବାକି ତକ ପଦ ଆମେ କାଲି ପାଇଁ ପଢ଼ିବା, କାଲିକୁ ପଢ଼ିବା।